କଙ୍କାଳ ଭାଗ ତିନି ଅସ୍ଥି ବିଭାଗ ଖପୁରୀ। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ମସ୍ତିଷ୍କ, ଏବଂ ଏହା ଖପୁରୀ ଦ୍ୱାରା ସୁରକ୍ଷିତ ହୋଇ ରହିଥାଏ। ପ୍ରାୟ 40 ଲକ୍ଷ ବର୍ଷ ପୂର୍ବେ ମଣିଷ ଭଳି ଗୋଟିଏ ଜୀବ ପୃଥିବୀରେ ଆବିର୍ଭାବ ହେଲା। ଏହି ଜୀବଟି 2 ଗୋଡ଼ରେ ଚାଲୁଥିଲା। ଏହି ଜୀବଟିର ଖପୁରୀ କେବେ କେବେ 2 ଗୋଡ଼ରେ ଚାଲୁଥିବା ସିମ୍ପାଜିର ଖପୁରୀଠାରୁ ଅଲଗା ଥିଲା। ଏହାର ହନୁହାଡ଼ ଅଲଗା ଥିଲା। ଖପୁରୀ ଆକାରରେ ବଡ଼ ଥିଲା, ଯେମିତିକି ତା ଭିତରେ ଗୋଟିଏ ବଡ଼ ମସ୍ତିଷ୍କ ରହିପାରିବ। କୁହାଯାଏ ଯେ ମଣିଷର ବଡ଼ ମସ୍ତିଷ୍କ ଯୋଗୁଁ ସେ ଏମିତି ଅନେକ କାମ କରିପାରେ ଯାହା ସିମ୍ପାଞ୍ଜି କରିପାରେ ନାହିଁ। ଅନେକ ବର୍ଷ ଭିତରେ ମଣିଷ ଭଳି ଅନେକ ପ୍ରଜାତି ବିକଶିତ ହୋଇଥିଲେ, ଏବଂ ଲକ୍ଷ ଲକ୍ଷ ବର୍ଷର ସମୟକାଳ ଭିତରେ ଖପୁରୀର ଆକାର ବଦଳି ଚାଲିଲା, ମସ୍ତିଷ୍କ ବି ବଡ଼ ହୋଇ ଚାଲିଲା। ଏଇ ଯୋଉ 3 ଖପୁରୀ ଏଠି ଦେଖିପାରୁଛ, ସେସବୁ ମଣିଷ ଭଳି ଜୀବଙ୍କ ଖପୁରୀ। ଏବେ କିନ୍ତୁ ସେମାନେ ଆଉ ନାହାନ୍ତି। ଶେଷ ଖପୁରୀଟି ଆମମାନଙ୍କ ପରି, ଯାହାକି ସିମ୍ପାଞ୍ଜି ଖପୁରୀଠାରୁ ଅନେକ ଅଲଗା। ସବୁଠାରୁ ସ୍ପଷ୍ଟ ଭାବରେ ବାରି ହେଉଥିବା ତଫାତ୍ ହେଉଛି, ସିମ୍ପାଞ୍ଜିର ହନୁହାଡ଼ ତା ନାକଠାରୁ ଆଗକୁ ବାହାରି ରହିଛି, କିନ୍ତୁ ମଣିଷର ହନୁହାଡ଼ ସବୁବେଳେ ନାକର ପଛକୁ ରହିଥାଏ। ଦେଖିଲେ ଖପୁରୀ ଗୋଟିଏ ହାଡ଼ ଭଳି ମନେହୁଏ, କିନ୍ତୁ ସେଥିରେ 22 ହାଡ଼ ଯୋଡ଼ି ହୋଇଥାଏ, ଆଉ ଏହି 22 ହାଡ଼ ଭିତରେ ଦାନ୍ତକୁ ଗଣନା କରାଯାଇ ନାହିଁ। ତଳ ହନୁହାଡ଼କୁ ଛାଡ଼ିଦେଲେ ଖପୁରୀର ବାକି ହାଡ଼ଗୁଡ଼ିକ ଶରୀରର ଅନ୍ୟ ହାଡ଼ ଭଳି ହଲଚଲ ହୋଇପାରନ୍ତି ନାହିଁ। ଖପୁରୀ ଆମର ମେରୁଦଣ୍ଡ ଉପରେ ଥାଏ। ଏହା ମେରୁଦଣ୍ଡ ସହ ଏଭଳି ଯୋଡ଼ି ହୋଇଛି ଯେମିତିକି ଆମେ ମୁଣ୍ଡକୁ ଏପଟରୁ ସେପଟକୁ ତଳୁ ଉପରକୁ ବୁଲେଇ ପାରିବା।